ଚନ୍ଦନପୁର ନାମରେ ଗୋଟିଏ ଗାଁଟିଏ ଥିଲା। ସେ ଗାଁରେ ହରିନାଥ ସାହୁ ନାମରେ ଜଣେ ଧନୀ ବ୍ୟକ୍ତି ଥିଲେ ଏବଂ ସେ ବଡ଼ ଦୟାଳୁ ଥିଲେ। ହରିନାଥ ସାହୁଙ୍କ ନାମ 5 ଖଣ୍ଡ ମୌଜାରେ ଚହଳ ପଡ଼ୁଥିଲା, କାରଣ ସେ ସବୁବେଳେ ଗରିବ ଲୋକଙ୍କୁ ବିପଦ ଆପଦରେ ସାହାଯ୍ୟ କରୁଥିଲେ। ଚନ୍ଦନପୁରକୁ ଲାଗି ମିତ୍ରନ୍ଦା ନାଁ ବୋଲି ଗୋଟିଏ ଗାଁଟିଏ ଥିଲା। ଏହି ମିତ୍ରନ୍ଦାରେ 3 ଜଣ ପ୍ରଖ୍ୟାତ ଚୋର ରହୁଥିଲେ, ଯଥା ଚଙ୍ଗୁ, ମଙ୍ଗୁ ଓ ଟିଙ୍ଗୁ। ଚଙ୍ଗୁ, ମଙ୍ଗୁ, ଟିଙ୍ଗୁ ମନରେ ଲୋଭ ହେଲା ଓ ସେମାନେ ସ୍ଥିର କଲେ ଯେ ଚନ୍ଦନପୁରର ସେହି ଧନୀ ବ୍ୟକ୍ତି ହରିନାଥ ସାହୁଙ୍କ ଘରେ ଚୋରି କରିବେ ବୋଲି। ସେମାନେ ଏକ ଉପାୟ ପାଞ୍ଚିଲେ। ଦିନକର କଥା ସଞ୍ଜ ହୋଇ ଆସୁଥାଏ। ଚଙ୍ଗୁ, ମଙ୍ଗୁ, ଟିଙ୍ଗୁ ଆସି ହାଜର ହୋଇଗଲେ ଜମିଦାର ହରିନାଥ ସାହୁଙ୍କ ପ୍ରାଙ୍ଗଣରେ ଓ କହିଲେ, ବାବୁ, ଆମେ ବହୁତ ଗରିବ ଲୋକ, ଆମକୁ କିଛି ସାହାଯ୍ୟ କରନ୍ତୁ। ଏହି 3 ଜଣ ବ୍ୟକ୍ତିଙ୍କର କାକୁତି ମିନତି ଦେଖି ହରିନାଥ ବାବୁ ତରଳି ଗଲେ ଏବଂ ତାଙ୍କ ମନରେ ଦୟା ଆସିଲା ଓ ସେ ରାଜି ହୋଇଗଲେ। କହିଲେ, ଠିକ୍ ଅଛି, ମୁଁ ତୁମକୁ କିଛି ପଇସା ଦେବି, ହେଲେ ରାତି ଅଧିକ ହେଇ ଆସୁଛି, ତୁମେ ଏଇଠି ରହିଯାଅ, କାଲି ସକାଳ ହେଲେ ତୁମେ ତୁମ ଘରକୁ ଫେରିଯିବ। ବାସ୍ ଏହି ସୁଯୋଗ ଖୋଜୁଥିଲେ ଚଙ୍ଗୁ, ମଙ୍ଗୁ, ଟିଙ୍ଗୁ। ରାତି ଅଧିକ ହେଲା, ସମସ୍ତେ ଶୋଇସାରିଲା ପରେ ଏ 3 ଜଣ ଚୋର ବହୁତ ଧନରତ୍ନ ପଇସା ନେଇ ପଳି ଆସିଲେ ରାତାରାତି ଗୋଟିଏ ଜଙ୍ଗଲକୁ। ସକାଳ ହେଲା, ଚଙ୍ଗୁ, ମଙ୍ଗୁ, ଟିଙ୍ଗୁକୁ ଭାରି ଭୋକ ଲାଗିଲା। ସେମାନେ ସ୍ଥିର କଲେ, ଆଗେ ଖାଇବା, ତାପରେ ସୁନା ରୂପାକୁ ବାଣ୍ଟ କରି ନେବା। ଏହା ଶୁଣି ଟିଙ୍ଗୁ କହିଲା, ଠିକ୍ ଅଛି, ମୁଁ ଯାଏ ପାଖ ବଜାରରୁ କିଛି ଖାଇବାକୁ ନେଇ ଆସେ। ତାପରେ ଟିଙ୍ଗୁ ବଜାରକୁ ଗଲା ଏବଂ ସେ ବଜାରକୁ ଯାଉଥିଲା ବେଳେ ମନରେ ପାଞ୍ଚିଲା, ଯାଉଛି ନିଜେ ଖାଇଦେବି ଏବଂ ଚଙ୍ଗୁ, ମଙ୍ଗୁ ପାଇଁ ଯେଉଁ ଖାଦ୍ୟ ଆଣିବି ତା ଭିତରେ ବିଷ ମିଳେଇ ଦେବି, ଯାହାଫଳରେ ଏସବୁ ଧନଗୁଡ଼ା ମୋର ହେଇଯିବ। କିନ୍ତୁ ଏପଟରେ ଚଙ୍ଗୁ, ମଙ୍ଗୁ ସ୍ଥିର କରିଥିଲେ ଯେ ଆମେ ଟିଙ୍ଗୁକୁ ମାରିଦେଇ ଆମେ 2 ଜଣଙ୍କ ଭିତରେ ଧନ ସବୁ ବାଣ୍ଟି କରି ନେଇଯିବା। ଯେମିତି ଆସି ଟିଙ୍ଗୁ ପହଞ୍ଚିଛି, ଚଙ୍ଗୁ, ମଙ୍ଗୁ ତା ଉପରେ ଭିଡ଼ିଗଲେ ଏବଂ ତାଙ୍କୁ ମାରି ମାରି ଜୀବନରୁ ମାରିଦେଲେ। ତାପରେ ଟିଙ୍ଗୁ ଆଣିଥିବା ଖାଦ୍ୟକୁ ଖାଇ ବସିଲେ। ଯେମିତି ଏଇ ବିଷମିଶା ଖାଦ୍ୟକୁ ଖାଇଛନ୍ତି, ଚଙ୍ଗୁ, ମଙ୍ଗୁ ବି ମୃତ୍ୟୁବରଣ କଲେ। ଶେଷକୁ ସେହି ଚୋରି ହୋଇଥିବା ଧନକୁ କେହି ନେଇପାରିଲେନି ଏଇ 3 ଜଣଙ୍କ ମଧ୍ୟରୁ। ଏହା ପଛରେ ସେହି ଚୋର 3 ଜଣକୁ ଖୋଜି ଖୋଜି ହରିନାଥ ବାବୁଙ୍କର ସେବାଦାର ଆସି ପହଞ୍ଚିଗଲେ ଓ ଦେଖିଲେ 3 ଜଣ ଚୋର ମରି ପଡ଼ିଛନ୍ତି ଏବଂ ସେ ବାକି ସବୁ ଧନତକ ନେଇ ହରିନାଥ ବାବୁଙ୍କ ଆଗରେ ହାଜର ହେଲେ। ଧନ୍ୟବାଦ ପିଲାମାନେ। ଏଥିରୁ ଶିକ୍ଷା ପାଇଲେ ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।